ବିଜୁ ଜନତା ଦଳର ନେତା ହେଉଛନ୍ତି, ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଏ ଦଳ ଆମ କିଭଳି ଭାବରେ ସାଧାରଣ ଲୋକଙ୍କ ସହିତ ଯେଭଳି ଭାବରେ ରହିଛି, ଲୋକଙ୍କର ଶ୍ରଦ୍ଧା ସ୍ନେହକୁ ନେଇକରି ଇଏ ଜିତାପଟ ସବୁ ନିର୍ବାଚନ ହେଇଛି, ଏ ନିର୍ବାଚନରେ ହେବ। ନିଶ୍ଚିତ ଭାବରେ ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କୁ ବାଧୁଛି ଏବଂ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ବିଭିନ୍ନ ଜିନିଷର, ସେ ଖାଦ୍ୟଦ୍ରବ୍ୟ କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ କୁହନ୍ତୁ, ତେଣୁ ତାକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ ସେ ସମ୍ପର୍କରେ କେନ୍ଦ୍ର ସରକାର ଚିନ୍ତା କରିବା ଦରକାର ଏବଂ ବିଚାର କରିବା ଦରକାର ତୁରନ୍ତ। ଏବଂ ଏଥିପାଇଁ ଆମେ କେବଳ ରାଜ୍ୟ ସରକାର ଏଇ ଯେଉଁ ଅତ୍ୟଧିକ ଦରଦାମ ବଢ଼ିଯାଉଛି ଏବଂ ତାହାର କିଛି ଅସାଧୁ ବ୍ୟବସାୟୀ ସୁଯୋଗ ନେଇକରି ଲୋକମାନଙ୍କୁ ହଇରାଣ କରିବା ପାଇଁ ବସିଛନ୍ତି, ତାକୁ କିଭଳି ନିୟନ୍ତ୍ରିତ କରାଯିବ ସେଥିପାଇଁ ଆମେ ରାଜ୍ୟ ସରକାର ସଚେତନ ଅଛନ୍ତି। ବିଶେଷ କରି ଫୁଡ୍ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଏଥିରେ ପଦକ୍ଷେପ ନେଇ ଚାଲିଛି। ବିଗତ ଦିନରେ ମଧ୍ୟ ଖୁବ୍ ନିକଟରେ ଜିଲ୍ଲା ପ୍ରଶାସନ ଗୁଡ଼ିକୁ, ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଆମେ ଅବଗତ କରିଥିଲୁ। କିନ୍ତୁ ମୋଟାମୋଟି ଭାବରେ ଦେଖିଲେ ଏଇଟା ଗୋଟେ ଜାତୀୟ ସମସ୍ୟା। ଏ ଜାତୀୟ ସମସ୍ୟାକୁ କିଭଳି ଭାବରେ ନିୟନ୍ତ୍ରିତ କରାଯିବ, ଏହାର ବିଭିନ୍ନ ପ୍ରକାର କାରଣ ଯୋଗୁଁ ହେଉଛି, ସେ କାରଣ ଗୁଡ଼ିକୁ ମଧ୍ୟ କିଛି ମାତ୍ରାରେ ମଧ୍ୟ ଆମେ ନିଶ୍ଚିତ ଭାବରେ ରୋକିପାରିବା, ଯେଉଁଟାକି ଭାରତ ସରକାର ଏ ଦିଗରେ ପଦକ୍ଷେପ ନେବା ଦରକାର। ଏଇଟା ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ବଡ଼ ବାର୍ତ୍ତା ଗତକାଲି ନବୀନ ପଟ୍ଟନାୟକ ଦେଇଛନ୍ତି, ଜଣେ ସାଧାରଣ ମହିଳାକୁ ଆଣିକି ପ୍ରାର୍ଥୀ କରିବା। ଶୁଣନ୍ତୁ, 75 ଲକ୍ଷ ମହିଳା ଆଜି ସଶକ୍ତ ହେବା ଅବସ୍ଥାରେ ଅଛନ୍ତି ଏବଂ ସମସ୍ତଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ବିରାଟ ଆନ୍ଦୋଳନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଚାଲିଛି, ଇଏ କେବଳ ଅନ୍ୟ ରାଜ୍ୟ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ୟାର ଭୁରି ଭୁରି ପ୍ରଶଂସା ହେଉଛି। ଏ ସମ୍ପର୍କରେ ମଧ୍ୟ ଇଏ ଗୋଟେ ମଡେଲ ଷ୍ଟେଟ୍ ହେଇକରି ଆମର ଓଡ଼ିଶା ରହିଛି। ଏବଂ ଆଜି ଯେଉଁ କଥା ଆପଣ ସୂଚଉଛନ୍ତି ଧାମନଗରର ଆମର ବିଜୁ ଜନତା ଦଳର ପ୍ରାର୍ଥୀଙ୍କ କଥା, ଆପଣ ମଧ୍ୟ ଦେଖନ୍ତୁ, ଶ୍ରୀମତୀ ବିଷୋୟୀଙ୍କୁ ମଧ୍ୟ ସେ ଏସ୍ ଏଚ୍ ଜି କ୍ୟାଡରରୁ ଆସିଛନ୍ତି, ତାଙ୍କୁ ମଧ୍ୟ ସାଂସଦ କରିକିରି ଦିଲ୍ଲୀ ଦରବାରକୁ ପଠାଯାଇଥିଲା ଏବଂ ସେଠି ମଧ୍ୟ ଆପଣ ଦେଖିଥିବେ ଲୋକସଭାରେ ମଧ୍ୟ ବାଚସ୍ପତିଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ ଏ ନିଷ୍ପତ୍ତିକୁ ଭୂୟସୀ ପ୍ରଶଂସା କରିଥିଲେ। ଏ ଦିଗରେ ଆମ ରାଜ୍ୟ ସରକାର ବେଶ ଆଗରେ ଅଗ୍ରଗତି କରିଛି ଏବଂ ଅନ୍ୟମାନଙ୍କୁ, ଅନ୍ୟ ମହିଳାମାନଙ୍କୁ ମଧ୍ୟ ଗୋଟେ ଅଧିକ ପ୍ରେରଣା ଦେବ, ସମସ୍ତଙ୍କୁ ସ୍ୱାବଲମ୍ବୀ ଏବଂ ଠିକଣା ଭାବରେ ଆଗେଇ ଚାଲିବା ପାଇଁ ଅଧିକ ଶକ୍ତି ଏବଂ ସାମର୍ଥ୍ୟ ମଧ୍ୟ ଯୋଗାଇବାରେ ପଦକ୍ଷେପ ନେବ। କିନ୍ତୁ ଯେତେ ନିର୍ବାଚନ ଆପଣ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଦଳ ଯେଉଁ ଚାଲିଛି, ଇଏ ଲୋକଙ୍କ ଦଳ, ଲୋକମାନେ ନିଷ୍ପତ୍ତି ନେଇଛନ୍ତି। ବିଗତ ଦିନମାନଙ୍କରେ ଯେତେ ଉପନିର୍ବାଚନ ହେଇଛି ସେଥିରେ ବିଜେଡି ଜୟଯୁକ୍ତ ହେଇଛି। ଆପଣ ବ୍ରଜରାଜନଗର ଦେଖନ୍ତୁ ଏବଂ ଯେଉଁ ଦଳ ବାହାସ୍ଫୋଟ ମାରୁଥିଲେ ବିଜେପି ଦଳ ଯେ ଲଢ଼େଇ କରୁଛନ୍ତି ବୋଲି, ସିଏ 3 ନମ୍ବରକୁ ଖସି ଆସିଲେ। ତେଣୁ ନିର୍ବାଚନରେ ବିଜୁ ଜନତା ଦଳର ସଫଳତା ହେବ ନିଶ୍ଚିତ ଭାବରେ ଏବଂ ବ୍ୟବଧାନ ମଧ୍ୟ ବହୁତ ଭଲ ବ୍ୟବଧାନରେ ଆମ ପ୍ରାର୍ଥୀ ଜିତିବେ। ଶୁଣନ୍ତୁ, ବାଲେଶ୍ୱରରେ ଏବେ ନିର୍ବାଚନ ସରିଲା, ବିଜେପିର ଆସନ ଥିଲା, ବିଜୁ ଜନତା ଦଳ ହାତକୁ ଆସିଲା ନା ନାହିଁ? ବ୍ରଜରାଜନଗର ଆପଣ ଦେଖିଲେ, ଆପଣ ଯେତେ ନିର୍ବାଚନ ଏବଂ ଉପନିର୍ବାଚନ ଦେଖୁଛନ୍ତି ନିଶ୍ଚିତ ଭାବରେ କେବଳ ବ୍ୟବଧାନ କେତେ ହେବ ସେଥିପାଇଁ ଏବଂ ଅନ୍ୟ ଯେଉଁ ବିରୋଧୀ ଦଳ ଅଛନ୍ତି ସେମାନେ 2 ନମ୍ବର 3 ନମ୍ବର ପାଇଁ ସେମାନଙ୍କ ଭିତରେ ପ୍ରତିଯୋଗିତା ଚାଲିବ। ବିଜୁ ଜନତା ଦଳର ନେତା ହେଉଛନ୍ତି, ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଏ ଦଳ ଆମ କିଭଳି ଭାବରେ ସାଧାରଣ ଲୋକଙ୍କ ସହିତ ଯେଭଳି ଭାବରେ ରହିଛି, ଲୋକଙ୍କର ଶ୍ରଦ୍ଧା ସ୍ନେହକୁ ନେଇକରି ଇଏ ଜିତାପଟ ସବୁ ନିର୍ବାଚନ ହେଇଛି, ଏ ନିର୍ବାଚନରେ ହେବ।